ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆମର ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ଧର୍ମର ମାସ। ଅନେକ ୟୁଟ୍ୟୁବ ଚ୍ୟାନେଲ, ଅନେକ ଜ୍ୟୋତିର୍ବିଦ ଆମର ଧନତେରସ ଉପରେ ଅନେକ କଥା କହିଛନ୍ତି। କିଏ କହୁଛନ୍ତି କଉଡ଼ି ଆପଣ ଆଣି ପୂଜା କରି ରଖନ୍ତୁ, ଆପଣ କୋଟିପତି ହେଇଯିବେ। କିଏ କହୁଛନ୍ତି ଝାଡ଼ୁ କିଣି ଆଣନ୍ତୁ, ଆପଣ ଭାଗ୍ୟ ପରିବର୍ତ୍ତନ ହେଇଯିବ, ଧନର ବର୍ଷା ହେବ, କୋଟିପତି ହେଇଯିବେ। କିଏ କହୁଛନ୍ତି ସୁନା କିଣନ୍ତୁ, ଆପଣ କୋଟିପତି ହେଇଯିବେ। କିଏ କହୁଛନ୍ତି ରୂପା କିଣନ୍ତୁ, ଆପଣ କୋଟିପତି ହେଇଯିବେ। ମୁଁ ଯେତିକି ଶାସ୍ତ୍ର ପଢ଼ିଛି, ଯେତିକି ଜାଣିଛି, ଯଦି ଏମିତି ଭାବରେ ସମସ୍ତେ କୋଟିପତି ହେଇଯାଉଥାନ୍ତେ, ତାହେଲେ ଯେଉଁ ବ୍ୟକ୍ତି, ଯେଉଁ ଜ୍ୟୋତିଷ, ଯେଉଁ ପଣ୍ଡିତ ମାନେ କହୁଛନ୍ତି ୟୁଟ୍ୟୁବରେ, ତାହେଲେ ସେମାନେ ନିଶ୍ଚିନ୍ତ କୋଟିପତି ହେଇଯାଇଥିବେ। ଏସବୁର ପ୍ରୟୋଗ କରି, ସେ ଆଗରୁ ପ୍ରୟୋଗ କରି ଏସବୁ କୋଟିପତି ହେଇଯାଇଥିବେ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ ମୋ ତରଫରୁ, କିଛି ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କୁ ସାହାଯ୍ୟ ପାଇଲେ ହୁଏତ କିଛି ଗରିବ ଲୋକମାନଙ୍କର ଭାଗ୍ୟ ପରିବର୍ତ୍ତନ ହେଇଯିବ। ଆପଣ ଆପଣ ଆଜି ଏ ବର୍ଷ ଯେତେବେଳେ କହୁଛନ୍ତି, ଆଗରୁ ଏ କଥା ଆପଣ ଜାଣିଥିବେ, ନିଶ୍ଚିତ ଆପଣ ଏ ବାବଦରେ ଆଲୋଚନା କରିଥିବେ, ଆପଣ ନିଜେ ବି ପ୍ରତିକାର କରିଥିବେ। ଆପଣ ନିଜେ ପ୍ରତିକାର କରି ସାହାଯ୍ୟ ପାଇଥିବେ। ଆପଣ କିଛି ଲୋକଙ୍କୁ ସାହାଯ୍ୟ କରନ୍ତୁ, ଲୋକଙ୍କର ଭାଗ୍ୟ ପରିବର୍ତ୍ତନ ହେଇଯିବ। ମୁଁ କିନ୍ତୁ ଜାଣିଛି ଯେ ଆମେ ଚାହିଁଲେ ମିରାକିଲ ଆମରି ପାଖରେ ଅଛି। ଆମେ ନିଜେ ଚାହିଁଲେ ମିରାକିଲ ହେବ। ମିରାକିଲଟା ମଣିଷ ନିଜ ପାଖରେ ଥାଏ। ଭଗବାନଙ୍କୁ ଧରନ୍ତୁ, ସବୁ ଠିକ୍ ହେଇଯିବ। ସଂସାରରେ କେହି ଭଗବାନ ନୁହନ୍ତି, ଭଗବାନ ଜଣେ ଅଛନ୍ତି ଉପରେ ବସିଛନ୍ତି। ତାଙ୍କୁ ଧରିଲେ ସବୁ ଠିକ୍ ହେଇଯିବ। ଠିକ୍ ଅଛି, ଧନତେରସ ଆସରେ କିଛି ଅଛି, ଆମର ଶାସ୍ତ୍ରରେ ଲେଖା ଅଛି, ଏଇ ଜିନିଷ ଆଣିଲେ ଆମମାନଙ୍କର ସୁଖ ସମୃଦ୍ଧି ବୃଦ୍ଧି ପାଏ। କିନ୍ତୁ ସମସ୍ତେ ଲେଖୁଛନ୍ତି ଆମେ କୋଟିପତି ହେଇଯିବା। କେହି କୋଟିପତି ହେଇପାରିବେନି ଆଜ୍ଞା, କି ହେଇ ବି ନାହାନ୍ତି। ଆଉ ଯଦି କିଏ ହେଇଛନ୍ତି, ମୋତେ ଗୋଟେ ପ୍ରମାଣ ଦିଅନ୍ତୁ, ତାହେଲେ ମୁଁ ଜ୍ୟୋତିଷ ବିଦ୍ୟା ଛାଡ଼ିଦେବି। ରହିଲି, ଜୟ ଜଗନ୍ନାଥ।